ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ଆତ୍ମହତ୍ୟା ମାମଲାରେ ପ୍ରଥମ ଥର ପାଇଁ ଆଠ ଦିନ ପରେ ଅର୍ଗସ ଆଗରେ ମୁହଁ ଖୋଲିଲେ ଝାରସୁଗୁଡ଼ା ଏସ୍ପି। ଆତ୍ମହତ୍ୟା ମାମଲାରେ ସସ୍ପେନ୍ସ ଲାଗି ରହିଥିବା ବେଳେ ବିରୋଧୀ ତଦନ୍ତକୁ ପୁଲିସ୍ ପକ୍ଷରୁ ବାଟମଣା କରୁଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଲେ ଏସ୍ପି ବିକାଶ ଚନ୍ଦ୍ର ଦାସ। ଝାରସୁଗୁଡ଼ା ପୁଲିସ୍ ଉପରେ ସନ୍ଦେହ କରିବା ଉଚିତ ନୁହେଁ, ନୀତି ନିୟମ ଅନୁଯାୟୀ ତଦନ୍ତ କରାଯାଉଛି ବୋଲି କହିଛନ୍ତି। ଝାରସୁଗୁଡ଼ା ରିଜର୍ଭ ପୁଲିସ୍ ଅଫିସରେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସମେତ ବରିଷ୍ଠ ବିଜେପି ନେତା ଓ କର୍ମୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଝାରସୁଗୁଡ଼ା ଥାନା ସମ୍ମୁଖରେ ବିଜେଡି ଗୁଣ୍ଡାଙ୍କ ଆକ୍ରମଣରେ ଅନେକ ବିଜେପି କର୍ମୀ ଗୁରୁତର ହୋଇଥିବା ବେଳେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ବରିଷ୍ଠ ବିଜେପି ନେତା ଦିନେଶ ଜୈନ। ନାଇଁ ନାଇଁ, ଶାନ୍ତି ଶୃଙ୍ଖଳା ହେଉଛି ସହ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସେମାନେ କରିବାର ଅଛି। କିନ୍ତୁ ମାତ୍ର ହେଉଛି ଯଦି ଶାନ୍ତି ଶୃଙ୍ଖଳା ଭଙ୍ଗ କରିବାର ଯଦି କୌଣସି ହେଉଛି ପରିସ୍ଥିତିକୁ ଆମେ ଅନୁମାନ କରୁ, ଆମେ ତ ଦୁଇ ପକ୍ଷକୁ ନେଇ ଡାକିକି ତାକୁ କେମିତି ସମାଧାନ କରିବାର ଚେଷ୍ଟା କରୁଛୁ। କିନ୍ତୁ ଯେତେବେଳେ ଦେଖିଲୁ ଯେ ଏହା ହେଉଛି ନିଶ୍ଚିତ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଯାଇପାରେ, ତେଣୁ ସେଲାଇ ସେ ଜାଗାରେ 100% କରାଯାଇଥିଲା। ନାଇଁ ନାଇଁ, ଆମେ ଜାଣିନୁ ସେମିତି ଆହତ କେହି ହେଇନଥିଲେ, କାରଣ ମୁଁ ନିଜେ ସେ ଘଟଣାସ୍ଥଳରେ ଥିଲି ଏବଂ ସେତେବେଳେ 144 ଜାଗା ଉପରେ ଆମର ଲୋକମାନେ ବ୍ୟାରିକେଡ୍ କରିକିରି ସେମାନେ ଠିଆ ହୋଇଥିଲେ। କାହାଦ୍ୱାରା କିଏ ଆଘାତ ହେଇଛି ଆମେ ତ ଜାଣିନୁ, କାରଣ ମଝିରେ ରାସ୍ତାର ଗୋଟେ ପକ୍ଷରେ ରୋଡ଼ ଡିଭାଇଡର ଥିଲା, ରୋଡ଼ ଡିଭାଇଡର ଗୋଟେ ପଟେ ଗୋଟେ ଦଳ ଥିଲା ଆଉ ଗୋଟେ ପଟେ ଅନ୍ୟ ଦଳ ଥିଲା। ଯାହା ଯଦି ସେଥିରେ କେହି ଆଘାତ ଦେଲା ଭଳିଆ ମୋର ହେଉଛି ଜ୍ଞାତସାରରେ ହେଇନି, ସେମାନେ ଯଦି ଅଭିଯୋଗ ଦେଉଛନ୍ତି ଆମେ ତାକୁ ଦେଖିବା।